କେଉଁ ଜୀବ ଖାଇବା ସମୟରେ କାନ୍ଦେ? 1. କୁମ୍ଭୀର 2. ହାତୀ 3. ମାଙ୍କଡ଼ 4. ଭାଲୁ। ଏହାର ରାଇଟ୍ ଆନ୍ସର ହେଉଛି କୁମ୍ଭୀର। ଭାରତରେ ପ୍ରଥମେ କେଉଁଠାରେ ସୂର୍ଯ୍ୟ ଉଦୟ ହୁଏ? 1. ପଞ୍ଜାବ 2. ଗୁଜୁରାଟ 3. ବିହାର 4. ଅରୁଣାଚଳ ପ୍ରଦେଶ। ଏହାର ରାଇଟ୍ ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ। ପାକିସ୍ତାନର ରାଷ୍ଟ୍ରୀୟ ଖେଳର ନାମ କ'ଣ? 1. କ୍ରିକେଟ 2. ହକି 3. ଫୁଟବଲ 4. ବେସବଲ। ଏହାର ରାଇଟ୍ ଆନ୍ସର ହେଉଛି ହକି। ସିଂହର କେତୋଟି ଦାନ୍ତ? 1. 26ଟି 2. 22ଟି 3. 25ଟି 4. 24ଟି। ଏହାର ରାଇଟ୍ ଆନ୍ସର ହେଉଛି 26ଟି। ଜୟ ହିନ୍ଦ ନାରା କିଏ କହିଥିଲେ? 1. ସୁଭାଷ ଚନ୍ଦ୍ର ବୋଷ 2. ଅରବିନ୍ଦ କୋଷେ 3. ଗୋପବନ୍ଧୁ ଦାସ 4. ମହାତ୍ମା ଗାନ୍ଧୀ। ଏହାର ରାଇଟ୍ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଗୋଟିଏ ବର୍ଷରେ କେତେ ସପ୍ତାହ? 1. 12ଟି 2. 19ଟି 3. 80ଟି 4. 52ଟି। ଏହାର ରାଇଟ୍ ଆନ୍ସର ହେଉଛି 52ଟି। ଆଦିମାନବମାନେ ପ୍ରଥମେ କ'ଣ ଖୋଜିଲେ? 1. ଘର 2. ତେଲ 3. ନିଆଁ 4. ଚାଉଳ। ଏହାର ରାଇଟ୍ ଆନ୍ସର ହେଉଛି ନିଆଁ। ଇଣ୍ଟରନେଟ୍ର ସୁବିଧା ଭାରତରେ କେବେଠାରୁ ଆରମ୍ଭ ହେଲା? 1. 1450 2. 1980 3. 1995 4. 1992। ଏହାର ରାଇଟ୍ ଆନ୍ସର ହେଉଛି 1995। ପେଟିଏମ୍ କେଉଁ ଦେଶର କମ୍ପାନୀ? 1. ଭାରତ 2. ଚୀନ 3. ରୁଷ 4. ଆମେରିକା। ଏହାର ରାଇଟ୍ ଆନ୍ସର ହେଉଛି ଭାରତ। ମାଛର ରାଜା କେଉଁ ମାଛକୁ କୁହାଯାଏ? 1. ଷ୍ଟାର ମାଛ 2. ଗୋଲ୍ଡ ମାଛ 3. ବ୍ଲେ ମାଛ 4. ଶାର୍କ ମାଛ। ଏହାର ରାଇଟ୍ ଆନ୍ସର ହେଉଛି ଶାର୍କ ମାଛ। ଭାରତର ରାଷ୍ଟ୍ରୀୟ ପଶୁର ନାମ କ'ଣ? 1. ହାତୀ 2. ଜିରାଫ 3. ବାଘ 4. ସିଂହ। ଏହାର ରାଇଟ୍ ଆନ୍ସର ହେଉଛି ବାଘ।